ବାବୁ, ଆଜି ତ ମଇଁଷିର କ୍ଷୀର ଲଗାଉଛି। ବାବୁ, ଡାଇପରରେ ହାଗିଲେ କାମ ଚଳେ ନାହିଁ, ପଇସା କମାଇବାକୁ ପଡେ। ଶାଳା, ତୁ ମୋ ପିଙ୍କିକୁ ମେସେଜ କିପରି କଲୁ ରେ? ଶାଳା, ସେ ମୋର ବେଷ୍ଟ ଫ୍ରେଣ୍ଡ ଅଟେ। ସେ ତୋତେ ଛାଡି ପାରେ, ମୋତେ ନୁହଁ। ଶାଳା, ବୁଲିବାକୁ ବି ଯିବାର ଥିଲା। ମୋର ମାଙ୍କୁ ତୁମେ ବହୁତ ପସନ୍ଦ ଆସିଲ। ଯାହା ବି ହେଉ, ବିବାହ ତ ମୁଁ ତୁମ ସହିତ ହିଁ କରିବି। ମାଙ୍କୁ କୁହ ମୋତେ ଭୁଲି ଯାଆନ୍ତୁ। ଦୁନିଆର ସବୁଠୁ ଖତରନାକ ଅସ୍ତ୍ର କେଉଁଟି? ମୋ ପାଇଁ ତ ମୋର ମହିଳା ମିତ୍ରର ଆଖି। ତୁମେ କଣ ଭାବୁଛ? ଲୁହା ଲୁହାକୁ କାଟେ, ହୀରା ହୀରାକୁ କାଟେ, ତାହେଲେ ମୋ ସାଙ୍ଗକୁ କାହିଁକି କୁକୁର କାମୁଡ଼ିଲା? ବନ୍ଧୁମାନେ, ଆଜି ପ୍ରଥମ ଥର ପାଇଁ ମୋର ପତ୍ନୀ ନିଜ ଭୁଲ ମାନିଲା। କହିଲା, ତୁମ ସହିତ ବିବାହ କରି ଭୁଲ ହୋଇଗଲା। ଏହି କଥାର ଟେନସନ ହେଉଛି କି ଯଦି ଦୁର୍ଗା ପୂଜାରେ ଲୁଗା କିଣିଲି, ତେବେ ଜୋତା କିଣିବାକୁ ପଇସା ରହିବ ନାହିଁ। ଯଦି ଜୋତା କିଣିବି, ତେବେ ପ୍ୟାଣ୍ଟ ପାଇଁ ପଇସା ରହିବ ନାହିଁ। ତେଣୁ ଭାବୁଛି ନିଶା ହିଁ କିଣି ନେଉଛି, ତେବେ ଟେନସନ ହିଁ ରହିବ ନାହିଁ। ବାବା, ମୁଁ ମୋ ସାଙ୍ଗ ଉପରେ ଯାଦୁ କରିବାକୁ ଚାହୁଁଛି। ସେ ମୋ ପଇସା ଫେରାଉନି। ପୁଅ, ମତେ କ୍ଷମା କର। ଏହିଭଳି ଖରାପ ଲୋକଙ୍କ ଉପରେ ଯାଦୁ କାମ କରେ ନାହିଁ। ଆରେ, ସାରା ବର୍ଷ ମାଂସ ଖାଉଥିବା ଲୋକେ ଏବେ ନବରାତ୍ରିରେ 9 ଦିନ ଭକ୍ତ ସାଜି କହିବେ ଜୟ ଦୁର୍ଗା ଜୟ ଦୁର୍ଗା, ଆଉ ପୁଣି ଦଶମୀ ଦିନ ଦିଅ ମୁରୁଗା। ଦିଅ ମୁରୁଗା।